in, sir? Sir, may I come in? Sir, may I come in, sir? Yes, come in. କାମ କଣ? କାମ କଣ? ଆଜ୍ଞା ମ୍ୟୁନିସିପାଲିଟିରେ ମୋର କାମ ମାସେ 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 କୋଉ କାମ ପାଇଁ ଆଇଥିଲ? ଆଜ୍ଞା ରାଗିଲ କି ଆଜ୍ଞା? ମୁଁ ଯୋଉଟା ପଚାରୁଛି କୁହ। ଆଜ୍ଞା ରାଗିଲ କି ଆଜ୍ଞା? ଆଜ୍ଞା ମାସ୍କଟା କୋଉଠି କାମ ପାଇଁ ଆଇଥିଲ? ଆଜ୍ଞା ମାସ୍କଟା ଭଲ କାମ କୋଉଠି ପାଇଁ ଆଇଥିଲ? ଆଜ୍ଞା ମୁଁ ଟିକେ ଶ୍ୱାସ ରୋଗ ଅଛି ତ ଆଜ୍ଞା ଶ୍ୱାସ ରୋଗ ଅଛି ତ ଆଜ୍ଞା ସେଇଥିପାଇଁ ଆଜ୍ଞା ରାଗିଲ କି? ମୋର ଶ୍ୱାସ ରୋଗ ଅଛି ଆଜ୍ଞା। ମାଷ୍ଟର ବାବା ଆଜ୍ଞା ମାସ୍କ ପିନ୍ଧିଲେ ମତେ ରହିପାରୁନି ଆଜ୍ଞା। ବସନ୍ତୁ ରହିପାରୁନି ଆଜ୍ଞା ମୁଁ ଟିକେ ନେଲେ ଦୂରରେ ବଇ ନା ବଇଲେ ଆଜ୍ଞା ରାଗିଲ କି? କଣ ଆଜ୍ଞା ରାଗିଲ କି? କଣ ହେଇଛି? କୋଉ କାମ ପାଇଁ ଆଇଥିଲ? ଆଜ୍ଞା ମ୍ୟୁନିସିପାଲିଟି କାମରେ ଆସିଛି ଆଜ୍ଞା। 2 ମାସ ହେଲା ମତେ ଖାଲି ଦୌଡୁଛନ୍ତି ଆଜ୍ଞା। କଣ କରିବା ଆଜ୍ଞା? ଆପଣ ଟିକେ କୁହନ୍ତୁ ଆଜ୍ଞା କଣ ଟିକେ ଖଣ୍ଡପଟ କରିବା। ଆଜ୍ଞା ରାଗନ୍ତୁନି ଆଜ୍ଞା ହେଲା। ମୁଁ ସବୁ ତଳ ଆଡୁ ଦେବା ନେବା କରି ଆଜ୍ଞା। ତଳ ଆଡୁ ଆଜ୍ଞା। କଣ ତଳ ଆଡୁ? ତଳ ଆଡୁ ଦଉନାହାନ୍ତି ଆଜ୍ଞା ଖସ ଦଉନାହାନ୍ତି ଆଜ୍ଞା। ସେଇ କଥାଟା କହୁନ। ସେଇଟା ମୋର କାମଟା କରିଦିଅ ଆଜ୍ଞା। କିଏ ପଠେଇଛି? କିଏ? ଆଜ୍ଞା ସେ ଆମର ନାହାନ୍ତି କିଏ? ତିନି କୋଣିଆ ବାଲା। ତିନି କୋଣିଆ ବାଲା? କଣ ନା କଣ? ତିନି କୋଣିଆ ଆଜ୍ଞା ନା ଟା କଣ? ତିନି କୋଣିଆ। ତିନି କୋଣିଆ କଣ? ତିନି କୋଣିଆ ନା ଟା କଣ? ଟାଇଟେଲ ଯେମିତି ଗୋଟେ ଟାଇଟେଲଟା ଲାଷ୍ଟ ନାଇଁ ମୋର କଥା କଣ ଆଜ୍ଞା ରାଗୁନାହାନ୍ତି କଣ? ନାଇଁ ଆଜ୍ଞା ରାଗିଲ କି ଆଜ୍ଞା? କୋଉ ତ୍ରିକୋଣିଆ କଣ ନା? ନାଇଁ ମୋ କଥା କଣ ମାନେ ରାଗୁଛ ମାନେ ତାହେଲେ ତଳ ଆଡୁ ଦେଇଦିଏ ଆଜ୍ଞା ଆପଣଙ୍କୁ କିଛି ହେଲା। ତଳ ଆଡୁ ଦେବା କଥାଟା କହୁଛ ଯେ ମୁଁ ବୁଝିପାରୁଛି। ସେଇଟା କଥା ନୁହଁ ମେଟର ନୁହଁ ସେଇଟା। ତଳ ଆଡୁ ନେବା ଦେବାଟା ଆମର ମେଟର ନୁହଁ। ଯେ କିଏଟା ଆପଣଙ୍କୁ କିଏ ପଠେଇଛି ସେଇଟା ହେଲା ପାଣି ହଉନି ଆଜ୍ଞା ସେଇଥିପାଇଁ ହୀନସ୍ତା ଆଜ୍ଞା। ଆମର ଘର ଲୋକ ମତେ ସବୁବେଳେ ଖାଲି ଆଜ୍ଞା ଖାଲି ମାସ ମୁଡୁନି ଆଜ୍ଞା ରାଗିଲ କି ଆଜ୍ଞା? ମାସ ମୁଡୁନି ଆଜ୍ଞା ରାଗିଲ କି ଆଜ୍ଞା? ମାସ ମୁଡ ଆପଣ ମାସ୍କ ନ ପିନ୍ଧିଲେ ସବୁ ସେଗୁଡାରେ ସବୁ ଚଳିବ ଆଜ୍ଞା। ଆମେ ଡିଆଁ ଡିଁ କଲେ କିଛି ହବନି ଆଜ୍ଞା। ଭାବିଲେ କି ଆମେ ଆଜ୍ଞା କଣ କହିବା ପାଇଁ ସବୁ ଲୀଳା ତମେ କହିଲେ ଲୀଳା ଆମେ କହିଲେ କିଳା ମାସ ମୁଡୁନି କୋଉଠି ଆଇଛୁ କେମିତି? ଆଜ୍ଞା ଆମର ଆଜ୍ଞା ଆମର ଆଜ୍ଞା କିଏ ପଠେଇଛି କିଏ କହ? କହିଲି ପରେ ଆଜ୍ଞା ତିନି କୋଣିଆ ଭାଇ ଆମର ପଠେଇଛନ୍ତି। ତିନି କୋଣିଆ ଜାଗା ନା କଣ? ରାଗିଲ କି ଆଜ୍ଞା? ରାଗିଲା ଆଜ୍ଞା ତିନି କୋଣିଆ ମୋ ସାଙ୍ଗ ଆଜ୍ଞା। ଭଲ ଲୋକ ଆଜ୍ଞା। ଆପଣଙ୍କର ତୁ ଶୁଣ ମତେ ପାଗଳ କରିଦେବୁ ଆପଣ ତିନି କୋଣିଆ ଗୋଟେ ନାଁ ଥିଲେ ବି ତିନି କୋଣିଆ ଧର ମୋ ନାଁ ହେଲା କଣ କହିଲୁ? ଗିଦ୍ୟନ ସାମଲ। ଗିନି ସାମଲ। ମୋ ନାଁ ହେଲା ଗିଦ୍ୟନ ସାମଲ। ମୋର ଗୋଟେ ପଛଆଡେ ଲାଷ୍ଟ କୁ ଲାଗୁଛି ସାମଲ ଟାଇଟଲ ଗୋଟେ ଲାଗୁଛି ସାମଲ। ଏ କି କଲ ଆଜ୍ଞା? ଆପଣ ସାମଲ ନାଁ ଲଗେଇ ଦେଇଛନ୍ତି ଆଜ୍ଞା। ମୋର ମ୍ୟୁନିସିପାଲିଟି ଲେଖାଟା ଦେଖ ଆଜ୍ଞା। ଆପଣ ରାଗନ୍ତୁନି ଆଜ୍ଞା। କରିଦିଏ ଆଜ୍ଞା। ତଳ ଆଡୁ ଦେବା ଜାଗାଟା କଥା ନାହିଁ ଯେ କିଏଟା ପଠେଇଛି ମୁଁ ସେଇ କଥାଟା ଜାଣିବା। ତିନି କୋଣିଆ ଆଜ୍ଞା। ତିନି କୋଣିଆ କହି ମତେ ତୁ ପାଗଳ କରିଦେଲୁଣି ବେ। ଆଜ୍ଞା ରାଗନ୍ତୁନି ଆଜ୍ଞା। ମୁଁ ତତେ ପଚାରୁଛି କଥାଟା ଶୁଣୁନୁ। ତିନି କୋଣିଆ ମୋର ଯେମିତି ମୋର ଗିଦ୍ୟନ ସାମଲ ମୋର ଲାଷ୍ଟ କୁ ଟାଇଟଲ ସାମଲ ଗୋଟେ ରହୁଛି କି ମହାନ୍ତି ଗୋଟେ ରହୁଛି କି ମହାପାତ୍ର ଗୋଟେ ଟାଇଟଲଟା ରହୁଛି ନା ସେ ତିନି କୋଣିଆର ସେଇ ତାର ଟାଇଟଲଟା ମତେ କହ ମୁଁ ଜାଣିପାରିବି ସେଟା ଯେ
କଣ ତିନି କୁଣିଆ ଶଳା ଜାଗା ନା ଭଳିଆ ଗୋଟେ ନାଁଟା ଦେଇଛ ତିନି କୁଣିଆ ତା ନାଁ ମୁଁ ଶୁଣି ନାହିଁ ଏମିତି ନା ତାକୁ ଡାକୁଥିବେ କଣ ସେଟା କହ ତତେ ଯିଏ ପଠେଇଛି ଆପଣ ଦୁନିଆକୁ ନୂଆ ଯାଇଛନ୍ତି ଆଜ୍ଞା କେତେ ନାଁ ଗୁଡାକ ଅଛି ଆଜ୍ଞା ଦୁନିଆ ଆପଣ କେବେ ଶୁଣି ନଥିବେ ଆଜ୍ଞା ତିନି ଗଛିଆ ବି ଅଛି ଆଜ୍ଞା ତିନି କଣିଆ ଅଛି ହେଲା କୁକୁର ମୁଣ୍ଡ ଅଛି ବିଲେଇ ମୁଣ୍ଡ ଅଛି ଲଗେଇଛୁ କଥା ହଉ ଆଜ୍ଞା ହଉ ଆଜ୍ଞା କଣ ସାହାଯ୍ୟ କରିପାରିବେ ଆପଣ ରାଗୁଛନ୍ତି ନା କଣ ଆଜ୍ଞା ନା ରାଗିଲେଣି କୁହନ୍ତୁ ନାଇଁ ଆପଣଙ୍କ ହାତରେ କାମ ହୁଏ ତାହେଲେ ଭଲ କଥା ନହେଲେ ମୁଁ ପଳେଇ ଆଜ୍ଞା ଆଉ ଅଫିସ ଯିଏ ଆଜ୍ଞା କିନ୍ତୁ ମ୍ୟୁନିସିପାଲିଟି ଗୋଟେ କଥାଟା ମୁଁ କହୁଛି ଯେଟା ସେଟା ତୁ ଆগে ଶୁଣ ଆରେ ବାବୁ ମୁଁ କହୁଛି ଯେ ତତେ ଯିଏ ପଠେଇଛି ସେ ଲୋକଟା କହ କିଏ ତତେ ପଠେଇଛି କଣିଆ ଓ ପାଟିଟା ଅଖାଡୁ ଆବେ ତିନି କଣିଆ ଆଜ୍ଞା ତିନି କଣିଆ ମୋ ପାଟିଟା ଅଖାଡୁ କିଏ ପଠେଇଲା ସେ ତିନି କୁଣିଆ ଦଳା କିଏ ପଠେଇଲା ତିନି କୁଣିଆ ଆପଣ ଜାଣିନାହାନ୍ତି ହେ ଭଗବାନ କିଏ ତିନି କୁଣିଆ ଦିଏ ତିନି କୁଣିଆ ଆଜ୍ଞା ତିନି କୁଣିଆ କହି ମାରି ଚାଲୁଣି ତିନି କୁଣିଆ ଶୁଣ ଜାଗା ନା ତା ନାଁ ମତେ କହୁନୁ ତା ନାଁ ନା ସେଟା ଜାଗା ପାଣି ମିଳିବ କି ନାହିଁ ପାଣି ଦା ମତେ ତ ମାରି ଚାଲୁଣି ଅଛି ତୁ କିଏ ପଠେଇଲା କିଏ ତତେ ପଠେଇଛି ମତେ ସେଟା କହ ତିନି କଣିଆ ତିନି କୁଣିଆ ମତେ କହୁନି এই মা তিনি কুনিয়া আজ্ঞা বসি পারি না আজ্ঞা বসি না বিপি দেই দেন বসি পারি না আজ্ঞা রাগি লাগি সুরা বস তু বসে দিছ তুই এই সিন কো পড়ে কোনটি গানি আজ্ঞা তোমারে দিছ তুই দিছ মতে মো বেজা করে দেব তুমি বেজা আনিয়া মাংস আনিয়া আজ্ঞা বেজা সকাল গুটে কিয়ে কোউ টেনশন রে আই দিও তা মুন্ডটাকু তুমি তিন গুড়িয়া করে দেব পুরা আজ্ঞা গুটে কোন আজ্ঞা আপন কোন তুমি আজ্ঞা প্লিজ মে কামটা কর দিও আজ্ঞা আজ্ঞা তু কো জায়গা তু কো জায়গা তিনি কোনে আজ্ঞা দেখা भी তিনি কোনে আজ্ঞা মো পাটিটা ওখানে पानी दबो ना नहीं आज्ञा हमर घर को कोन बेले बुझिले ना सब बेले पानी आउनी आज्ञा की पटै जिवे मोरा चाकरी दरकार नै रे कोन दरकार आज्ञा धन देई आज्ञा तोड़ाडू थोड़ा नेबा कथा कोई तू मते पूरा बीपी कर देलु रे बीपी एते बढ़ी गलानी थोड़ा मरी जिवे खाली तो बढ़िया मोहि थोड़ा मास्क नताई जो टेंशन नताई भी सही टेंशन थोड़ा बीपी तमे कले हमें कले के आज्ञा एडा ओडा होची आज्ञा जो बीपी में थोड़ा पोछाड़ी तो आसु केते पड़ी जुबे आज्ञा मो एलएलबी करते आज्ञा एलएलबी बाडू थोड़ा तू इसी बस्ता तू मुझे बसी एडी तू बसी दिला में मु बसी पड़ी की भूल रे सत्य ना कोन एलएलबी करी जो कहू आज्ञा बसंत आज्ञा नहीं रागन तू एडी नेबा देबा किछि दरकार नै तम गोड़ नथि बसुनांती आज्ञा आपण इते रागुचंदी मो ऊपर मु गोटा कंप्लेन देबा आपण देउनांती किछि नै पानी छाउनांती किछि नै मु कोन करि पारि आज्ञा मेडिकल को पळेबे को के पठे तिनी कोनिया भाईना मते पठेइछंदी तू सळा से तिनी गुडिया आउ को जानि छु ना आउ किछि जानि नु मते को फाइनल नहले तिनी कोनिया रो आइछि आ हां तिनी कोनिया रो म आछि तिनी कोनिया भाईना मते पठेइछंदी हां तते को कहिबी बे तिनी कुणिया मते कहि उठे चमकौ छु खाली तिनी कुणिया अबे तिनी कुणिया टा
ତିନି କୋଣିଆ ଭାଇନା ଆମର ତିନି କୋଣିଆ ଭାଇନା ମୁଁ ଯୋଉଠି ରହୁଛି ଆଜ୍ଞା ସେ ତାର ନାଁ ହେଲା ତିନି କୋଣିଆ ଆଜ୍ଞା। ତା ନାଁ ତିନି କୋଣିଆ, ଜାଗାର ନାଁ ତିନି କୋଣିଆ। ଆପଣ ତ ଲେଖିଛନ୍ତି ସବୁ ଆପଣ ଜେନେରାଲ ନା ଏସଟି କହିଲୁ ମତେ ଟିକେ। ଆଜ୍ଞା ଜେନେରାଲ କାମ ହେଇପାରିବନି ତୁ ପଳା। ଆଉ ଫାଇନାଲ ଆଜ୍ଞା 2 ବର୍ଷ ଗଲେ ହବ ନା କଣ? 2 ବର୍ଷ ଆଉ କାମ ତ ହବନି ତ କାଇଁ ହବନି? ଆମେ କଣ ଓଡିଶା ବାହାରୁ ଆଇଛୁ ନା କି ଇଣ୍ଡିଆ ବାହାରୁ? ଓଡିଶା ବାହାରେ ଇଣ୍ଡିଆ ବାହାରେ ସେ କଥା ନାହିଁ। ସେ ତିନି କୋଣିଆ ଜାଗାଟା ନାଁଟା ମୁଁ ବୁଝି ସାରିଲେ ତତେ କହିବି। ତୁ ପାଣି ଯାଉନି ତ? ଆଜ୍ଞା ପାଣି ନ ପିଇଲେ ଲୋକ ମରିଯିବେନି। ମଦ ନହେଲେ ପଠଉନ ପାଣି ଛାଡ। ମଦ ବିଭାଗରେ ଏଠି ଚାକିରି କର। ଆରେ ତୋର ସବୁ କଥା ସମାଧାନ କରିଦେବି। ତୁ ମତେ ଆଉ ଜମା ଟେନସନ ଦେନି। ମୁଁ ଆଜିଠାରୁ ଫାଇନାଲ ତୋ ଭଳିଆ ଲୋକଙ୍କୁ ବୁଝି ତୋ ଭଳିଆ ଆଜି ତୁ ଫାଷ୍ଟ ଆସିଲୁ। ତୋ ଭଳିଆ ଡେଲି 20ଟା ଚରଉଛି ମାନେ ମୋ ମୁଣ୍ଡ ଭିତରେ କେମିତି ଚାଲୁଥିବ ଚିନ୍ତା କରୁନୁ। ଅଧା ବାଳ ଝଡି ଗଲାଣି, ଅଧା ବାଳ ନାହିଁ ଆଉ। ସିଏ ଅଧା ବାଳ ପଳେଇଲାଣି। ତମ ଭଳିଆ ବାଳ ଲୋକଙ୍କୁ ମୁଁ ତ ଏତେ ଆଉ ଟେନସନ ନେଇ ପାରିବିନି। ତୋର କଣଟା ଫାଇନାଲ ତମର ଲାଷ୍ଟ ମୁଁ ଗୋଟେ ବୁଝି ଦେଇକିନା ଏ ଅଫିସ ଛାଡିବା ପୂର୍ବରୁ ତମର ଗୋଟେ କଣ ହବ ଫାଇନାଲି ମତେ ଗୋଟେ କହିଦିଅ। ମୁଁ ତମର ଗୋଟେ ଫାଇନାଲ ଗୋଟେ କାମ କରିଦେବି। ଆଉ ଜୀବନରେ ଆଉ କିଛି କାମ କରିବି ନାହିଁ। ମୁଁ ମୋର ଏ ସିଟ୍ ଟା ତମକୁ ଦାନ କରିଦେବି। LLB ପଢିଛ କହୁଛ ନା? ଆମେ LLB କଣ ମୁଁ ଜାଣି ନାହିଁ ଆଜ୍ଞା। ମୁଁ ସେତିକି ପାଠ ପଢିଛି ଆଉ କହିବି କୋଉଟା ଛାଡ। LLB କଣ ହେଇଥିବ ପାଣି ନ ସପ୍ଲାଇ କଲେ କଣ ସପ୍ଲାଇ କରିବି କହ? ପାଣି ସପ୍ଲାଇ ଯଦି କରିପାରୁନାହାନ୍ତି ଟିକେ ମତେ ଗୋଟେ କିରି କହ। ମୁଁ ଯାଇକି କାଲି ତୋର କରିଦଉଛି କାମ। ମୁଁ ଆଉ ଏ ଅଫିସରେ କାମ କରିବିନି। ଫାଇନାଲ କରିଦେବି। ତମ ଗାଁର ତୋ ଭଳିଆ ଲୋକଙ୍କୁ ଭେଟି ମୋର ଯୋଉ ଦିନ ଯାଉଛି କହନା। କହ ନମ୍ବର କହ। ଜଲ୍ଦି କହ। ଆଜ୍ଞା 115 ନମ୍ବର ୱାର୍ଡ ଆଜ୍ଞା। 115 ନମ୍ବର ୱାର୍ଡ ଆଜ୍ଞା। କଣ ଅସୁବିଧା ଅଛି? ତିନି କୋଣିଆ ପୁଣି ସେଇ ତିନି କୋଣିଆ ଆଜ୍ଞା। ରାଗିଲ କି ଆଜ୍ଞା? ହଁ କହ। ମୁଁ ତ କଥା ମାନି ତିନି ପାଣି ସପ୍ଲାଇ ନ କଲେ ମଦ ସପ୍ଲାଇ କରିବେ ଆଜ୍ଞା। ପାଣି ନହେଲେ ମଦ ଠିକ ଅଛି। ମଦ ବିନା ଆମେ ଚଳି ପାରୁନୁ ଆଜ୍ଞା। ପାଣି ସେ ଛାଡ, ସେ ଗଙ୍ଗା ସପ୍ଲାଇ କରନ୍ତୁ। ପାଣି ଯଦି ନହବ ମଦ ଟା ସପ୍ଲାଇ କରିବି। ଏଇ ତ ସିଓର ତ? ଠିକ ଅଛି। 2 ନମ୍ବର ଆଜ୍ଞା ସବୁ ଠିକ ଅଛି ଆଜ୍ଞା। ଝାଡା ମୋର କ୍ଲିୟର ହଉଛି ଆଜ୍ଞା। ଭଲ ଲାଟ୍ରିନ୍ ଟା ଅଛି? ଲାଟ୍ରିନ୍ ନାହିଁ ଆଜ୍ଞା। ଲାଟ୍ରିନ୍ ଟା ତାହେଲେ ଆଜ୍ଞା ପଦାରେ ବୋଇଲେ ଘାସ ବାଜି ଯାଉଛି ଆଜ୍ଞା। 3 ନମ୍ବର ଆଜ୍ଞା ଛାତ ନାହିଁ ଆଜ୍ଞା। ରେକୁ ଘର ଆଜ୍ଞା ଆମର। ରେକୁ ଛାତଟା ତ ମୁଁ କରିପାରିବିନି। ଆଡଭାନ୍ସ ଗୋଟେ ଦେଇଦେବି। ତମେ ତମର କାନ୍ଥ କରି ତମର ଯାହା ହବ ସେଥିରେ କମ୍ପ୍ରମାଇଜ କରିନବ। ଲୋକମାନଙ୍କୁ ଇନ୍ଦିରା ଆବାସ ଦଉଛ, ଆମକୁ କିଛି କରି ଦବନି। ତୋର ଏତେ କମ୍ପ୍ଲେନ ମୁଁ ବୁଝିପାରିବିନି। ତୋର ଗୋଟେ ଦିଟା କମ୍ପ୍ଲେନ ନାହିଁ। ତୋର ଗୁଡାଏ କମ୍ପ୍ଲେନ ଏତେ ସବୁ ଯାକ ମୁଁ ବୁଝିପାରିବିନି। ମୋ ବାପା ଏଠି ଛାଡି ଦଉଛି। ଶଳା ତୁ ସେ ତିନି କୋଣିଆ ଆଉ ସାର୍ ରାଗିଲେ କହିକି ମତେ ପୁରା ଟେନସନ ଦଉଛି। ମୋର ଆଉ ହବ ନାହିଁ। ତୋର ଶଳା ଗୋଟିଏ କମ୍ପ୍ଲେନ ନାହିଁ, 4-5ଟା କମ୍ପ୍ଲେନ କୁ 10ଟା କଲେଣି। କମ୍ପ୍ଲେନ ପରେ କମ୍ପ୍ଲେନ। ବାପା ଆଉ ପାରିବି ନାହିଁ ମୁଁ। ତୁ ଏ ସିଟ୍ରେ ବସ। ବାପା ଏଇଠି ମୁଣ୍ଡିଆଟେ ମାଇଲି। ତମେ ବର୍ତ୍ତମାନ ଏଇ ସିଟକୁ ଆସ। ମୁଁ ଚାଲିଲି ସାର୍। ମତେ ଆଉ କିଛି କହିବେନି।
ମୁଁ ପଳଉଛି ପୁରା ସାର୍ ରାଗିଲେ କି ରାଗିଲେ କି ତମ ଭଳିଆ ସାର୍ ମୁଁ ଚାଲିଲି ଆଉ ଆଉ ସାର୍ ରାଗିଲେ ଆଉ କୁହନ୍ତୁନି ରାଗ ମୋ ମୁଣ୍ଡ ବଟେଇ ଦେଲାଣି ଆଜ୍ଞା ଆଜ୍ଞା ମୁଣ୍ଡ ବାଟି ଦେଲାଣି ଓଦାରୁ ତମ ଭଳିଆ ଚାଲି ବାଇ ବାଇ ସାର୍ ସିଟ୍ରେ ବସ ଯିଏ ସମ୍ଭାଳୁଛ ସମ୍ଭାଳ ମୁଁ ଆଉ ଚାଲିବି ସାର୍ ସାର୍ ରାଗ ପାଟିଓ ଖାଇବା କୋଉଟା ତୁ ସାରା ବସ ସେଠି ମତେ ଗୋଟେ ଟେନସନ୍ ଦେଇଛି ସକାଳୁ ସନ୍ଧ୍ୟା ଯାଏ ସରକାରୀ ବ୍ୟବସ୍ଥାରେ ରାଗୁଛନ୍ତି ରାଗାରାଗି କ'ଣ ଭଲ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।